ଦେଖିପାରୁଥିବେ ଆମେ ବର୍ତ୍ତମାନ ଯାଉଛୁ ହାତୀ ଦେଖିବା ପାଇଁ। ଦେଖିପାରୁଥିବେ ଭାଇ କେମିତି ରାସ୍ତାରେ ଯାଉଛୁ ଖାସ କରି ହାତୀ ଦେଖିବା ପାଇଁ। ସେଟା ଲୋକମାନେ ସବୁ ଯାଉଛନ୍ତି। ଦେଖିପାରୁଥିବେ ଆମର ଡ୍ରାଇଭର ଇଏ ଭାଇ ହାତୀ କୋଉଠିରେ ଭାଇ ହାତୀକା ଦେଖିପାରୁଥିବେ ସେ ଜଙ୍ଗଲ ସାଇଡରେ ଅଛନ୍ତି। ଦେଖା ତ ଯିବ ନାହିଁ କ୍ୟାମେରା ଖରାପ। ଦେଖିପାରୁଥିବେ ଲୋକମାନେ ଏଠି ସବୁ ଛିଡ଼ା ହେଇଛନ୍ତି। ଦୁଇଟା ତମର ତ ହାତୀଟା ରାଇଡର କେଁ ଗଲା ରାଇଡର କେଁ ଅଛି। हेलो फ्रेंड्स देखते दौड़ी ताली ना गाड़ी आज टिके এটা বুঢ়াটা ধৰি বহিয়া নাই। ହାଇରେ ଗୋଟେ ଛୁଆଟା ଆସିଲା ଅଛି। এটা দেখ କେତେ ବଡ଼ ହାତୀଟା ଏଇ କେତେ ବଡ଼ ହାତୀ। এটা ଆସୁଛି ଆତର ଆଡ଼େ बाहर के बोरा रे लुको देखिए बाहर को बोरा क्या जीवा याकी जीवा नहीं बो वाला इयाडे सब आसमी ना। एटी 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 डेंजर अच्छी। हेलो फ्रेंड पढ़ते हाथी ये